ସାରିଆ ନଈବନ୍ଧ ରାସ୍ତାରେ ପେଇଁକିନା ଉଡ଼ି ଯାଉଛି ସ୍କୁଟି, ମୁଣ୍ଡରେ ପିଙ୍କ ହେଲମେଟ, ପଛରେ ସୁରକ୍ଷା କର୍ମୀ। ବନ୍ୟା ପୀଡ଼ିତଙ୍କ ସମସ୍ୟା ବୁଝିବାକୁ ଇଏ ଯାଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପ୍ରଳୟଙ୍କାରୀ ବନ୍ୟାରେ ଆସାମର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଛି, ଆଉ ଏହି ବିପଦ ସମୟରେ ନିଜ ଲୋକଙ୍କ ସମସ୍ୟା ଶୁଣିବାକୁ ତାଙ୍କ ସହ ଠିଆ ହେବାକୁ ଏମିତି ସାଧାରଣ ଠାଣିରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜ୍ୟର 5 ଜିଲ୍ଲାରେ ବନ୍ୟା ଯୋଗୁଁ 1.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ଧନଜୀବନ ନଷ୍ଟ ହୋଇଛି, ଏବେ ବି ପାଣି ଘେରରେ ଫସି ରହିଛନ୍ତି ଅନେକ ପରିବାର। ଏଭଳି ପରିସ୍ଥିତିରେ ଗୁରୁବାର ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ତମୁଲପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସ୍କୁଟି ଚଳାଇ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ଆସାମରେ ଚଳିତ ବର୍ଷ ବନ୍ୟା ଓ ଭୂସ୍ଖଳନ ହେତୁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ କାଚର, ଚିରଙ୍ଗ, ମୋରିଗାଓଁ, ନାଗାଓଁ ଏବଂ ତାମୋଲପୁର ଜିଲ୍ଲାରେ ସମୁଦାୟ 2,50,300 ଲୋକ ପ୍ରଭାବିତ ହୋଇଛନ୍ତି। ବାରାକ ଉପତ୍ୟକାର କାଚର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ 1,48,000 ଲୋକ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 349 ଗାଁ ଜଳମଗ୍ନ ହୋଇଥିବା ବେଳେ 615,00,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।